କେବେ ଭାବିଛନ୍ତି କି ଭଗବାନଙ୍କୁ ସବୁଠାରୁ ଅଧିକ କଣ ପ୍ରିୟ? ସୁନା, ରୂପା, ଦାମୀ ଭୋଗ? ନା, ଏସବୁ ନୁହେଁ। ଆଜି ମୁଁ ଆପଣଙ୍କୁ ଏମିତି ଜଣେ ଗରିବ ଭକ୍ତଙ୍କ କାହାଣୀ ଶୁଣାଇବି ଯେ ପ୍ରତିଦିନ ଭଗବାନଙ୍କୁ କେବଳ ଗୋଟିଏ ଫୁଲ ଅର୍ପଣ କରୁଥିଲେ। ଗାଁର ଲୋକ ତାଙ୍କୁ ହସୁଥିଲେ, କିନ୍ତୁ ଦିନେ ଭଗବାନ ଏମିତି ଏକ ଲୀଳା କଲେ ଯାହା ଦେଖି ସମସ୍ତଙ୍କ ଆଖିରୁ ଲୁହ ଝରି ପଡିଲା। এই କାହାଣୀ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ହୁଏତ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସକୁ ଆହୁରି ଦୃଢ କରିଦେବ। ବହୁ ବର୍ଷ ପୂର୍ବେ ଗୋଟେ ଛୋଟ ଗାଁରେ ରଘୁ ନାମକ ଜଣେ ବୃଦ୍ଧ ରହୁଥିଲେ। ତାଙ୍କର ଘର ମାଟିର ଥିଲା, ପିନ୍ଧିବାକୁ ଦୁଇଟି ପୁରୁଣା ପୋଷାକ ଛଡା କିଛି ନଥିଲା। ସେ ଦିନ ମଜୁରୀ କରୁଥିଲେ, କେବେ କାମ ମିଳୁଥିଲା କେବେ ମିଳୁନଥିଲା, କିନ୍ତୁ ଏତେ ଅଭାବ ମଧ୍ୟରେ ସେ କେବେ ଭଗବାନଙ୍କୁ ଦୋଷ ଦେଇ ନଥିଲେ। ସେ ସବୁବେଳେ କହୁଥିଲେ, ଭଗବାନ ଯାହା କରନ୍ତି ଆମର ଭଲ ପାଇଁ ହିଁ କରନ୍ତି। ପ୍ରତିଦିନ ସୂର୍ଯ୍ୟ ଉଠିବା ପୂର୍ବରୁ ରଘୁ ଉଠି ଯାଉଥିଲେ, ନଦୀରେ ସ୍ନାନ କରି ସଫା ବସ୍ତ୍ର ପିନ୍ଧି ରାସ୍ତା କଡରେ ଫୁଟିଥିବା ଗୋଟେ ସୁନ୍ଦର ଫୁଲକୁ ତୋଳୁଥିଲେ। ସେହି ଗୋଟିଏ ଫୁଲକୁ ନେଇ ଗାଁର ଛୋଟ ମନ୍ଦିରଟିକୁ ଯାଉଥିଲେ। ଭଗବାନଙ୍କ ଚରଣରେ ଫୁଲଟି ରଖି ଆଖି ବନ୍ଦ କରି କହୁଥିଲେ, ହେ ପ୍ରଭୁ, ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ନାହିଁ। ଏଇ ଛୋଟ ଫୁଲଟି ସହ ମୋ ଭକ୍ତିକୁ ଆପଣ ଗ୍ରହଣ କରନ୍ତୁ। ସେହି ମନ୍ଦିରକୁ ଗାଁର ଧନୀ ଲୋକମାନେ ମଧ୍ୟ ଆସୁଥିଲେ। ସେମାନେ ବଡ ବଡ ଥାଳିରେ ଫଳ, ମିଠା, ଦୁଧ ଓ ଦାମୀ ଭୋଗ ମଧ୍ୟ ଆଣୁଥିଲେ। ଜଣେ ଧନୀ ଲୋକ ରଘୁଙ୍କୁ ଦେଖି ହସି କହିଲେ, ଗୋଟେ ଫୁଲ ଦେଇ ଭଗବାନଙ୍କୁ ଖୁସି କରିବୁ? ଭଗବାନଙ୍କୁ ମଧ୍ୟ ତ ବଡ ଭୋଗ ଦରକାର। ସମସ୍ତେ ହସିବାକୁ ଲାଗିଲେ। ରଘୁ କେବଳ ଟିକିଏ ମୁରୁକି ହସି କହିଲେ, ଭଗବାନ ଫୁଲର ମୂଲ୍ୟ ନୁହେଁ, ଭକ୍ତିର ମୂଲ୍ୟ ଦେଖନ୍ତି। କିଛି ଦିନ ପରେ ରଘୁ ଅସୁସ୍ଥ ହୋଇ ପଡିଲେ। 3 ଦିନ ଧରି କାମକୁ ଯାଇପାରିଲେ ନାହିଁ। ଘରେ ଚାଉଳ ନଥିଲା, ସେ ଭୋକିଲା ପେଟରେ ରହିଲେ। ତଥାପି ପରଦିନ ସକାଳେ ସେ ମନ୍ଦିରକୁ ଗଲେ। ସେଦିନ ଫୁଲ ମଧ୍ୟ ମିଳିଲା ନାହିଁ। ରାସ୍ତାରେ ପଡିଥିବା ଏକ ଛୋଟ ଜଙ୍ଗଲୀ ଫୁଲ ଉଠାଇ ଭଗବାନଙ୍କୁ ଅର୍ପଣ କଲେ। ତାଙ୍କ ଆଖିରୁ ଲୁହ ଝରୁଥିଲା। ସେ କହିଲେ, ପ୍ରଭୁ, ଆଜି ଭଲ ଫୁଲ ମଧ୍ୟ ଆଣିପାରିଲି ନାହିଁ। ସେହି ରାତିରେ ମନ୍ଦିରର ପୂଜାରୀ ଗୋଟେ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଭଗବାନ କହିଲେ, ମୋର ସବୁଠାରୁ ପ୍ରିୟ ଭୋଗ ହେଉଛି ରଘୁର ସେହି ଗୋଟିଏ ଫୁଲ। ସେ ଯେଉଁ ଭକ୍ତିରେ ତାହା ଅର୍ପଣ କରେ, ସେପରି ଭକ୍ତି ମତେ ବହୁତ କମ ମିଳେ। ପୂଜାରୀ ଭୟରେ ଉଠି ପଡିଲେ। ପରଦିନ ସେ ସମସ୍ତଙ୍କୁ ସ୍ୱପ୍ନ ବିଷୟରେ କହିଲେ। ଗାଁର ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେହି ଦିନଠାରୁ ଗାଁର ଲୋକମାନେ ରଘୁକୁ ସମ୍ମାନ କରିବା ଆରମ୍ଭ କଲେ। ଜଣେ ଚାଷୀ ତାଙ୍କୁ କିଛି ଜମି ଦେଲେ, ଅନ୍ୟ ଜଣେ ତାଙ୍କ ଘର ମରାମତି କରିଦେଲେ, କେହି ଖାଇବା ଦେଲେ, କେହି ପୋଷାକ ବି ଦେଲେ। ରଘୁ କାନ୍ଦି କାନ୍ଦି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୁଁ କେବେ ଧନ ମାଗି ନଥିଲି, ମୁଁ କେବଳ ଆପଣଙ୍କର ଭକ୍ତି ମାଗିଥିଲି। ସେତେବେଳେ ପୂଜାରୀ କହିଲେ, ଯିଏ ଭଗବାନଙ୍କୁ କେବଳ ଭକ୍ତି ମାଗେ, ଭଗବାନ ତାଙ୍କ ଜୀବନରେ ଆବଶ୍ୟକ ସବୁ କିଛି ଠିକ ସମୟରେ ଦେଇଥାନ୍ତି। ବନ୍ଧୁଗଣ, ଏଇ କାହାଣୀ ଆମକୁ ଶିଖାଏ, ଭଗବାନଙ୍କ ପାଇଁ ଦାମୀ ଭୋଗ କିମ୍ବା ବଡ ଦାନ ଠାରୁ ବଡ ହେଉଛି ଏକ ଶୁଦ୍ଧ ହୃଦୟ। ଆପଣ ଯଦି ସତ୍ୟ ମନରେ ଭଗବାନଙ୍କୁ ଡାକନ୍ତି, ସେ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ମନେ ରଖନ୍ତୁ, ଭଗବାନଙ୍କ ଘରେ ଧନର ନୁହେଁ, ଭକ୍ତିର ମୂଲ୍ୟ ଥାଏ। ଏହା ଏକ ପ୍ରେରଣାଦାୟକ କଳ୍ପିତ ଭକ୍ତିମୟ କାହାଣୀ। ଏହାକୁ ଆଧ୍ୟାତ୍ମିକ ଶିକ୍ଷା ଓ ଭକ୍ତିର ସନ୍ଦେଶ ପହଞ୍ଚାଇବାର ଉଦ୍ଦେଶ୍ୟରେ ରଚନା କରାଯାଇଛି।